ଖାଇବି ସେଟା ଆଜି 5 ଟଙ୍କା ମିଳିଲା ନା ମୁଁ ବସ୍ ଷ୍ଟପ୍ ଯାଇ ଫେରିକି ଆଇଲି। କୋଉଠି ଆଉ କୋଉଠି ଘର କୋଉଠି? ହଁ ମୋ ବାପା ମୋର ହାତକନିକା ଘର ପ୍ରତାପ କେଶଦେବ ମୋ ML ପବନ ମହାନ୍ତି ମୋ MP। ଉଠା ଫଟୋ ଯାହାକୁ ବି ଦେଖାଅ ନା କହିବ ପ୍ରତାପ ତରାଇ କିଏ ମୁଁ ସେଭଳିଆ ଏଲିମେଣ୍ଟ ନୁହଁ। ହଁ ଆପଣ କୁଆଡ଼େ ଯାଇଥିଲ କୋଉଠି? ଖାଇବି ଦିଟା ଯାଇଥିଲ କୋଉଠି? ଭୋକ ଲାଗିଲାଣି ହଁ ମୁଁ ତ ଦେବି। ଖାଇପାରିନି ଆଉ 11ଟା ବେଳେ ଗୋଟେ ବାବୁ ଦେଇଥିଲେ 10 ଟଙ୍କା ବିସ୍କୁଟ ଗୋଟେ ଚା ଦେଇଥିଲେ ମୁଁ ଖାଇପାରିନି। ଆଉ କୋଉଠି ଯାଇଥିଲ କୋଉଠି? ମୋ ଘର ରାଜକନିକା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ହଁ ଆମର 29ଟା ପଞ୍ଚାୟତ ପ୍ରତାପ କେଶଦେବ ଆମ ପଞ୍ଚାୟତ ଉପରେ ନିର୍ଭର କରେ। ନା ନା ଯାଇଥିଲ କୋଉଠି? ବାପା ଏଇ ତ ବସିଛି ଆଉ କ'ଣ କରିବି। ଏ ମା କହିଛନ୍ତି ଯେ ଚପଲ ଆଣି ଦେବ ବୋଲି ମୁଁ ସେଇଥିପାଇଁ ତାକୁ ୱେଟ୍ କରୁଛି। ଓହୋ ହଉ ଦେବା। କ'ଣ କରିବି ବାପା। ହଁ ଦେବା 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 ଏ ଦେବା। ମା ଗୋଟେ କହିଥିଲେ ଚପଲ ଆଣି ଦେବ ବୋଲି ମୁଁ ସେଇଥିପାଇଁ ତାକୁ ୱେଟ୍ କରୁଛି। ହଉ ଯେ ଯାଇଥିଲ କୁଆଡ଼େ? ମୁଁ ତ ଏଇ ଭୁବନେଶ୍ୱରରେ ରହେ ସବୁବେଳେ। ଭୁବନେଶ୍ୱରରେ? ବାପା ମୁଁ ଏଇ ଭୁବନେଶ୍ୱର ଆପଣଙ୍କର ସୁତେ ପ୍ରିମିୟମ୍ ସୁତେ ଗ୍ରାଣ୍ଡ ସୁତି ରିସର୍ଟ ମୁଁ ସବୁଆଡ଼େ ଡ୍ୟୁଟି କରିଛି। ମୋ ନାଁ ବି ଯୋଉଠି ପଚାରିବେ କହିବେ। କୋଉ ନା? ମୁଁ ସେଭଳିଆ ଏଲିମେଣ୍ଟ ନୁହଁ। ନାଁଟା କ'ଣ? କ'ଣ କରିବି ଆଜି ପରିସ୍ଥିତିର ନା ବାପାକୁ ଛାଇ ଦେଇପାରୁଛି ନା ମୁଁ ବଡ଼ ମାଆକୁ ପବନ ଦେଇପାରୁଛି। ଏଭଳିଆ ପରିସ୍ଥିତିରେ ପଡ଼ିଛି। ଚପଲ ଖଣ୍ଡେ ନାହିଁ ମା କହିଛନ୍ତି ଆଣିକି ଦେବେ ବୋଲି ସେଇଥିପାଇଁ ୱେଟ୍ କରୁଛି। ଓହୋ କ'ଣ କରିବି ବାପା। ହଉ ମୋର ଟିକେ ଏତିକି ହିଁ ଅଛି। ହଉ ବାପା ତୁ ଖୁସିରେ ରହିନା ମୋତେ ଖୁସି ହଁ ଲାଗିବ ମୁଁ ବାପା। ଖୁସିରେ ଅଛି ଯାଅ। Your donate is our best donate must remember. ବାପା ତୁ ଖୁସିରେ ରହିଲେ ମୋତେ କହୁଛୁ ମୁଁ ନା, ନା, ଏଭଳିଆ ସେଲଫିସ୍ ନୁହଁ ନା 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 ଯେ ପଇସା ନେଇକି ଛୁଆ ବା ହଁ ପଇସା ନେଇକି ଭୁଲିଯିବି ମୁଁ ସେଭଳିଆ ସେଲଫିସ୍ ନୁହଁ। ହଉ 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 ଯେତିକି ଥିଲା ଦେଲି। ହଉ ଛୁଆ ବା ତୁ ବୁଝିବା। ହଉ ଠିକ୍ ଅଛି ଯାଅ।